पुणी विवाद रे ह्यूमन सागर जगन्नाथ भजन बोलिबे नाही कही विवाद रे ह्यूमन सागर संगीत निर्देशकंकु देले धमक थाना रे पहुंचिला मामला सागर संगमर मालिक मोहम्मद अबीद उर्फ बबलुंक नाम रे खारवेल नगर थाना रे लिखित अभियोग करिसेंती संगीत निर्देशक देवाशिष मल्लिक उर्फ जापानी भाई देवाशिष ह्यूमन सागर को जगन्नाथ भजन गायबा को ऑफर देथिले मात्र ह्यूमन भजन गायबा को मना कर देथिले तेबे ह्यूमन सागर को सहयोगी बबलू राजेश नायक को फोन करी जापानी को जीवन रु मारी देबा को धमक देथिले जहां को नहीं वर्तमान विवाद उपजिछि पुणी विवाद रे ह्यूमन सागर जगन्नाथ भजन बोलिबे नाही बोली कही विवाद रे ह्यूमन सागर संगीत निर्देशकंकु देले धमक थाना रे पहुंचला मामला सागर संगमर मालिक मोहम्मद अबीद उर्फ बबलुंक नाम रे खारवेल नगर थाना रे लिखित अभियोग करिसेंती संगीत निर्देशक देवाशिष मल्लिक उर्फ जापानी भाई देवाशिष ह्यूमन सागर को जगन्नाथ भजन गायबा को ऑफर करिथिले मात्र ह्यूमन भजन गायबा को मना कर दिथिले तबे ह्यूमन सागर को सहयोगी बबलू राजेश नायक को फोन करी जापानी को जीवन रु मारिबा को धमक देथिले जहां को नै वर्तमान विवाद उपजिछि ତାଙ୍କ ସହିତ ମୁଁ ଦୀର୍ଘ ବର୍ଷ ଧରି କାମ କରୁଛି ଆମେ ଦୁଇ ଭାଇ କରି କାମ କରୁ ତ ହ୍ୟୁମାନ ସାଗର ଯିଏ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ତାଙ୍କୁ ଆମେ ଗୋଟେ ଆମର ଗୋଟେ ମତ ମୋର ଗୋଟେ ଫାଷ୍ଟ ପ୍ରକାଶ ପାଇଥିଲା ଯେ ସେ ଓଡ଼ିଶାରେ ରହିକରି ଜଗନ୍ନାଥ ଭଜନ ବା ଜଗନ୍ନାଥଙ୍କର ଜଣାଣ କାହିଁକି ଗାଉନାହାନ୍ତି ତ ଏଇ ପ୍ରତିବାଦଟା ହେଲା ପରେ ମୋ ଫୋନ୍କୁ ତାଙ୍କର ସହଯୋଗୀ ଯିଏ ଫୋନ୍ କରିଥିଲେ ତ ଫୋନ୍ କରିକି ଗାଳି ଗୁଲଜ ଜାପାନୀ ଭାଇଙ୍କୁ କଟକ ଆଇଲେ ମାରିଦେବାର ଧମକ ଦେଇଥିଲେ ତ ତେଣୁକରି ଆମେ ସିଧାସଳଖ ଏଇ ଥାନାକୁ ଆସିଛୁ ଅଭିଯୋଗ କରିବାକୁ ତ ଜଗନ୍ନାଥ ଭଜନ ଗାଇବା ବା ଜଗନ୍ନାଥଙ୍କର ଜଣାଣ ଗାଇବାରେ ଯଦି ମାରି ଦିଆଯିବାକୁ ଧମକ ଦିଆଯାଏ ତାହେଲେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ କି ଓଡ଼ିଶାବାସୀ ଏହାର ବିଚାର କରିବେ ଏବଂ ଆମେ ଆମର ଅଭିଯୋଗଟି ଥାନାରେ ଦେଉଛୁ କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି ଦୀର୍ଘ ପାଞ୍ଚ ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି କାଳିଆ ଭଜନଟେ ଗାଇଦେ ଆମ ଇତିହାସ କହୁଛି ମହମ୍ମଦ ଅଜିତ ଗୀତ ଗାଇଛନ୍ତି ସିକନ୍ଦର ଆଲମ ଗୀତ ଗାଇଛନ୍ତି ସ୍ୱର ନନ୍ଦ କେତେ ଗୀତ କରିଛନ୍ତି କାଳିଆ ପାଇଁ ଗୀତଟିଏ ଗାଇଲେ କାହାର କିଛି ଅସୁବିଧା ହୋଇଯାଏନି ଆମେ ଗୋଟେ କଳାକାର ଆମେ ସମସ୍ତଙ୍କ ଗୀତ ଗାଇପାରିବା ଗୀତ କରି ମଧ୍ୟ ପାରିବା ମୁଁ ବି ଆଜି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କହୁଛି ମୋତେ ଯଦି ଜଣେ ଆଣିକରି ଆଉ କେଉଁ ଧର୍ମର ମଧ୍ୟ ଗୀତ ଦେବ କରିବା ପାଇଁ ସ୍ୱର କରିବା ପାଇଁ ମୁଁ ମଧ୍ୟ କରିବି ହ୍ୟୁମାନ ସାଗରକୁ ସମସ୍ତେ ଓଡ଼ିଶାରେ ଯେହେତୁ ଜଣେ ଭଲ ସିଙ୍ଗର ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାର ଯେତେବେଳେ ସିଏ ଗୀତ ଗାଉନାହାନ୍ତି ଆମେ ଏହାର ପ୍ରତିବାଦ କରୁଛୁ